ତେବେ ଭାରତୀୟ ଟିମ୍ ବିଶ୍ୱକପ୍ ସେମିଫାଇନାଲରୁ ବିଦା ହେବା ପରଠାରୁ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି ଯୁବରାଜ ସିଂଙ୍କ ପିତା। ଆଉ ବିଶ୍ୱକପ୍ ହାରିବା ପାଇଁ ସେ ସିଧାସଳଖ ମହେନ୍ଦ୍ର ସିଂ ଧୋନିଙ୍କୁ ହିଁ ଦାୟୀ କରିଛନ୍ତି। ଆଉ ନିକଟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାକୁ ଆସିବା ମାତ୍ରେ ନିର୍ଭୟ କ୍ରିକେଟ୍ ଖେଳିଥିଲେ, କିନ୍ତୁ ଅନ୍ୟପଟେ ଧୋନି ଏହାର ବିପରୀତ ଖେଳିଥିଲେ। ଆଉ ଧୋନି ଏତେ ମାତ୍ରାରେ କ୍ରିକେଟ୍ ଖେଳିଛନ୍ତି ଯେ ସେ ଜାଣିବା ଦରକାର ଯେ କେଉଁ ପରିସ୍ଥିତିରେ କିଭଳି ଖେଳାଯାଏ। ଆଉ ଧୋନିଙ୍କ ମନରେ କେବଳ ଆଉଟ୍ ହେବାରୁ ହିଁ ଭୟ ଥିଲା, ତେଣୁ ଧୋନିଙ୍କ ଉପରେ ଧୀମା ବ୍ୟାଟିଂ ପାଇଁ ହିଁ ଭାରତ ସେମିଫାଇନାଲ ହାରିଥିଲା ବୋଲି କହିଛନ୍ତି ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ। ଆଉ ଏହା ମଧ୍ୟ କହିଥିଲେ ଯେ ଧୋନିଙ୍କ ପୂର୍ବରୁ ଯୁବରାଜ ସିଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବାର ଥିଲା। ଆଉ ଏବେ ଧୋନି ଯେବେଠାରୁ ଘୋଷଣା କରିଛନ୍ତି ଯେ ସେ ଭାରତୀୟ ଆର୍ମି ସହିତ 2 ମାସ ସମୟ ବିତାଇବେ, ତା ପରଠାରୁ ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂଙ୍କ ହୃଦୟ ବଦଳି ଯାଇଛି। ଆଉ ଲଗାତାର ଧୋନିଙ୍କୁ ଟାର୍ଗେଟ୍ କରୁଥିବା ଯୋଗରାଜ ସିଂ ଏବେ ଧୋନିଙ୍କୁ ପ୍ରଶଂସା ନକରି ରହିପାରିନାହାନ୍ତି। ଆଉ ଏହାପରେ ଯୁବରାଜ ସିଂଙ୍କ ପିତା କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଧୋନି ଅନେକ ସମୟରୁ ଦେଶର ସେବା କରୁଛନ୍ତି, ଆଉ ସେ ଜଣେ ମହାନ ଖେଳାଳି ଏବଂ ମୁଁ ତାଙ୍କ ଫ୍ୟାନ୍ ବୋଲି କହିଛନ୍ତି। ଆଉ ସେ ଯେଉଁଭଳି ଦେଶ ପାଇଁ ଖେଳିଛନ୍ତି ଏବଂ ଯେଉଁଭଳି ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି ଏବଂ ଯେଉଁଭଳି ନିଷ୍ପତ୍ତି ଦଳ ପାଇଁ ନେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ ବୋଲି ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ କହିଛନ୍ତି।